ଦଳି ଚକଟି ଦେଲେ ସବୁ ନୀତି ନିୟମ। ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ ରୁଲ୍ସ 2019 କୁ ମାନିଲା ନାହିଁ ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦପ୍ତର। ସରକାର ନିର୍ଦ୍ଦେଶ ଦେଲେ ଜିଲ୍ଲା ସ୍ତରରେ କୌଣସି ଫାର୍ମାସିଷ୍ଟ ନିଯୁକ୍ତି ହେବେ ନାହିଁ। ଯାହା ବି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଓଡ଼ିଶା ସବ୍ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଜରିଆରେ ହେବ। କିନ୍ତୁ ଅନୁଗୁଳ ଜିଲ୍ଲାରେ ହୋଇଛି ଏହାର ବ୍ୟତିକ୍ରମ। ବ୍ୟତିକ୍ରମର ମୁଖ୍ୟ ନାୟକ ସାଜିଛନ୍ତି ଖୋଦ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସରକାରଙ୍କ ସମସ୍ତ ନୀତି ନିୟମକୁ ଲଙ୍ଘନ କରି ମୁଖ୍ୟ ଚିକିତ୍ସାଧିକାରୀ ଦେଇଛନ୍ତି ନିଯୁକ୍ତି। କେବଳ ବର୍ତ୍ତମାନର ମୁଖ୍ୟ ଚିକିତ୍ସାଧିକାରୀ ନୁହନ୍ତି, ବରଂ ପୂର୍ବତନ ମୁଖ୍ୟ ଚିକିତ୍ସାଧିକାରୀଙ୍କ ନାଁରେ ମଧ୍ୟ ଆସିଛି ସମାନ ଅଭିଯୋଗ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗତ ଜୁନ୍ ମାସରେ ବେଆଇନ ଭାବେ ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦପ୍ତରରୁ ଦୁଇ ଜଣଙ୍କୁ ଯଥାକ୍ରମେ ଆଠମଲ୍ଲିକ ବ୍ଲକ ମାଧପୁର ଓ ପାଲହଡ଼ା ବ୍ଲକର ଖମାର ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ଦିଆଯାଇଛି। ଆପଏଣ୍ଟମେଣ୍ଟ ଯେତେବେଳେ ହୁଏ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ପ୍ୟାନେଲ ଭ୍ୟାଲିଡ୍ ଥାଏ, କାରଣ ବାରମ୍ବାର ଇଣ୍ଟରଭ୍ୟୁ କରିବା ଏକ ବ୍ୟୟବହୁଳ ଏବଂ ସମୟ ସାପେକ୍ଷ ପ୍ରକ୍ରିୟା, ତେଣୁ ଗୋଟିଏ ବର୍ଷ ଭିତରେ ସେ ପ୍ୟାନେଲରୁ ଦିଆଯାଏ। କିନ୍ତୁ ଯେତେବେଳେ ସରକାର କହୁଛନ୍ତି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ କରିବ, ସେତେବେଳେ 2017 ମସିହା ପ୍ୟାନେଲରୁ 2020ରେ ଆପଏଣ୍ଟମେଣ୍ଟ କରିବା ଏବଂ ପୁଣି 2021ରେ ସେଥିରୁ ପୁଣି ଦେବା, ଏଥିରେ ନିଶ୍ଚିତ ଭାବରେ ଚଞ୍ଚକତା ହୋଇଛି, ଅନିୟମିତତା ହୋଇଛି ଏବଂ ଅର୍ଥ କାରବାର ହେଉଥିବା ଅଭିଯୋଗ ହେଉଛି। ଇଏ ତ ଥିଲା ଚଳିତ ବର୍ଷ ନିଯୁକ୍ତି ପ୍ରକ୍ରିୟାର ଘୋଟାଲାର ଗୁମର କଥା। ଅନୁରୂପ ଭାବେ 2020 ମସିହାରେ ମଧ୍ୟ ପୂର୍ବତନ ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମୟରେ ନିଯୁକ୍ତି ପ୍ରକ୍ରିୟାରେ କରାଯାଇଛି ବ୍ୟାପକ ଅନିୟମିତତା। ଆଉ ସେହି ବର୍ଷ ଏହି ଦୁର୍ନୀତିର ତାଲିକା ଟିକେ ଅଧିକ, ଯେଉଁଥିରେ ଯଥାକ୍ରମେ ପାଲହଡ଼ା ଓ ଖମାରେ 3 ଜଣ ରେଡିଓଗ୍ରାଫର ସହ ଆଠମଲ୍ଲିକ ଓ ମାଧପୁରରେ 3 ଜଣ ଲାବୋରେଟୋରୀ ଟେକ୍ନିସିଆନ୍ଙ୍କୁ ମିଳିଛି ବେଆଇନ ନିଯୁକ୍ତି। ସେହିପରି କିଶୋରନଗର, ଛେଣ୍ଡିପଦା ଓ ଅନ୍ୟ କେତେକ ସ୍ୱାସ୍ଥ୍ୟକେନ୍ଦ୍ରରେ 7 ଜଣଙ୍କୁ ନିଯୁକ୍ତି ଦେଇ ଦୁର୍ନୀତିର ସୀମା ଲଙ୍ଘିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ। ସେପଟେ ଜିଲ୍ଲାପାଳ କହିଛନ୍ତି ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଜ ଲୋକ ଯେଉଁଟା 5T ଅଛନ୍ତି ଦେଖୁଛନ୍ତି, 5T ନଜରକୁ ଆସିବା ନିହାତି ଦରକାର। ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ବାହାର କରିଦେଲେ, ଯେଉଁମାନେ ପଇସା ଦେଲେ ଆଜି ତାଙ୍କମାନଙ୍କର ସିଲେକ୍ସନ୍ ହେଉଛି। ଏଥିରେ ଜିଲ୍ଲା କଂଗ୍ରେସ ଏହା ଘୋର ବିରୋଧ କରୁଛି। ଯଦି ଏହାର ସତ୍ୟତା ହୋଇଥାଏ ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଜିଲ୍ଲାରେ ପୁରା ଆନ୍ଦୋଳନ ହେବ, ଆଉ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟ କରୁଛି ଆମେ ସରକାରଙ୍କୁ ଘେରାଉ କରିବୁ। ଅଲରେଡ଼ି ଆମର ନୋଡାଲ ଅଫିସର ଅଛନ୍ତି, ADM ରେଭେନ୍ୟୁ, ତ ତାଙ୍କୁ ଦାୟିତ୍ୱ ଦିଆଯାଇ ସେ ଯେଉଁ ଅଭିଯୋଗ ଅଛି ତାକୁ ତଦାରଖ କରିବେ, ଆଣ୍ଡ ଯଦି କିଛି ସେମିତି ରଙ୍ଗ ଡୁଇଙ୍ଗ ଅଛି ରେସ୍ପନ୍ସିବିଲିଟି ଫିକ୍ସ କରିବେ। ତ ଯେହେତୁ ଏଇଟା ଗୋଟେ ରିଲେଟେଡ଼ ଟୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅଛି, ତ ଡେଫିନେଟଲି ରୁଲ୍ସ ଶୁଡ଼ ବି ଫଲୋଡ଼, ସେଥିରେ କିଛି ଆମର ଦ୍ୱମତ ନାହିଁ, ଆଣ୍ଡ କୌଣସି ବି ତ୍ରୁଟି ସେଥିରେ ବାହାରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକୁ ଦଲାଲ ମୁକ୍ତ କରିବା ପାଇଁ ଉଦ୍ୟମ ହୋଇଥିବା ବେଳେ ଏଭଳି ସରକାରୀ ଦଲାଲଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ତାକୁ ହିଁ ଅପେକ୍ଷା। ଅନୁଗୁଳରୁ କ୍ୟାମେରାମ୍ୟାନ୍ ମନୋଜ ରାଉତରାୟଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ